ଜୟ ଜଗନ୍ନାଥ। ଆଜି ଭୋର 5ଟାରେ ଉଠି ବାହାରିଲୁ ପୁରୀ। ହେଲେ ବାହାରୁ ବାହାରୁ ଏତେ ସକାଳ ହେଇଗଲା କିଛି ଜଣା ପାରିଲା। ମୋ ଦିଦିର ବିସ୍କୁଟ ଖିଆ ଷ୍ଟାଇଲ ଟିକେ ଦେଖ। ତାପରେ ଆମେ ମାନେ ସବୁ ବାହାରିଗଲେ ଜଗା ଦର୍ଶନ ପାଇଁ। ତାପରେ ବାଟରେ ଟିକେ ଗାଡ଼ିରେ ତେଲ ପକେଇ ଦେଇଥିଲୁ। ଆଉ ଆପଣ ମାନେ ପିପିଲିର ଏଇ ଜାଗାରେ ଫଟୋ ଉଠେଇ ଗଲଣି ନା। ତାପରେ ପୁଣି ବାଟରେ ରହି ସମସ୍ତେ ଟିକେ ଖାଇଥିଲେ। ଏପଟେ ମୋ ଖାଇବା ଦେଖି ମୋ ଦିଦିକି ଦେଖୁନ କେମିତି ଖାଇବାକୁ ଇଚ୍ଛା ହେଲା। ମୋ ଦିଦି କିନ୍ତୁ ଦହିବରା ଖାଇବନି, କିନ୍ତୁ ଦହିବରାର ସେ ଆଳୁଦମଟେ ଖାଇବ। ତାପରେ ଏପଟେ ଭାଉଜଙ୍କ ପାଇଁ ଆଉ ଦିଦି ପାଇଁ କେମିତି ଭାଇନା ଏପଟେ ଚକୁଳି ପ୍ରିପାରେସନ କରିଦେଲା। ତାପରେ ଏପଟେ ଦିଦି ବସି ପଡ଼ିଥିଲା ତାର ଖାଇବା ପାଇଁ। ଟିକେ ଏପଟେ ଦେଖିଲେ ଏଇ 2 ଜଣଙ୍କୁ ଶୀତ ଲାଗୁଛି ବୋଲି କଣ କରୁଛନ୍ତି। ଖାଇ ପିଇ ବାହାରି ଗଲୁ ବାଟ ମଙ୍ଗଳା ଦର୍ଶନ କରିବା ପାଇଁ। ମନ୍ଦିରରେ ପହଞ୍ଚି ମାର ଦର୍ଶନ ସାରି ଦେଇଥିଲୁ। ସତରେ ଆଜି ମୋ ମା କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଜଗାର ମନ୍ଦିରରେ ଯାଇ ପହଞ୍ଚିଲୁ। କୁହନ୍ତୁନି ମନ୍ଦିରରେ ଆଜି ଏତେ ଭିଡ଼ ଥିଲା। ଫାଇନାଲି ମନ୍ଦିରରେ ଏତେ ଜାମ୍ ଭିତରେ ଜଗାର ଦର୍ଶନ ସାରି ତାପରେ ଆମେ ବାହାରି ପଡ଼ିଲୁ ସି ବ୍ରିଜରେ ପହଞ୍ଚିଲା ମାତ୍ରକେ ଦେଖୁନାହାନ୍ତି ଏମାନେ କେମିତି ହଉଛନ୍ତି। କି ଖୁସି ମୋ ଏମାନଙ୍କ ମୁହଁରେ ସି ବ୍ରିଜରେ ଗାଧୋଇବା ପାଇଁ। ଯିଏ ଯାହାର ଯୋଉ ପଟେ ଖୁସି ରହିଲେ ବି ମୋ ଦିଦି ଖୁସିଟା କିନ୍ତୁ ଖାଇବା ଉପରେ। ତାପରେ ସମସ୍ତେ ଚାଲେ ସି ବ୍ରିଜରେ ଗାଧୋଇବା। ଏପଟେ ଟିକେ ଏଇ 2 ଜଣଙ୍କୁ ଦେଖୁନାହାନ୍ତି କେମିତି ହଉଛନ୍ତି ବାଲିରେ। ଖୁସି ଲୋ ମା। ତାପରେ ମୁଁ ଗୋଟେ କୁରକୁରି ଭୁଜିଆଟେ ଆଣି ଖାଇ। ଆଚ୍ଛା ଆପଣ ମାନେ ଏମିତି କରିଛନ୍ତି ନା ନାଇଁ? ରେଜଲ୍ଟ ତ ଆପଣ ମାନଙ୍କ ଆଖି ସାମ୍ନାରେ, ଆଉ କହିବି କଣ। ତାପରେ ସି ବ୍ରିଜକୁ ଟାଟା ବାଇ ବାଇ କହିଦେଲି ଚାଲିଲୁ ଘର। ମାଲୋ ଏମାନେ କଣ ପୁଣି ମନ୍ଦିର ଆସିଲେ। ଆରେ ହଁ ବା ଆମ୍ବା ଭୁଲି ଯାଇଥିଲୁ ଭୋଗ ନବା ପାଇଁ। ପୁରୀ ଆସିବା ପୁଣି ଭୋଗ ନବାନି ଏଇଟା କଣ ହବ? ତାପରେ ଭୋଗ କିଣାକିଣି କରିସାରିଲା ପରେ ଜଗା ପାଖରୁ ବିଦାୟ ନେଇ ଚାଲିଲୁ ଘର। ସତରେ ସାଙ୍ଗମାନେ ଆଜି ଆମେ ପୁରୀ ପାଖରେ ଥିବା ଗୋଟେ ବାଜେ ହୋଟେଲରେ ଖାଇଲୁ। ତାପରେ ଆମେ ବାଟରେ ସମସ୍ତେ ରହି କିଛି ଏମିତି ଖାଇଥିଲୁ। ଭାବିଥିଲୁ ଏଇଠି ଫଟୋ ଉଠେଇବୁ ବୋଲି ଲେଟ୍ ହବା ଯୋଗୁରୁ ଘରକୁ ଆସିଲୁ ଭାରି।